हेलो सांगमाने ऑफिस रू आसली फ्रेश आईने पकुड़ी आनी पालंग पकुड़ी तक खाऊ मो झील ना चप आनी झील माँ दी जन मिस खाऊ आम पालंग पकुड़ी खाऊ देख भल अच्छी माँ टेस्ट मोर मन नहीं खाई पालंग पकुड़ी भल अच्छी दे दे दिखे खाई हाफ खाई मोर मन नहीं मैंने कथा न सर आनी खाई छुआ रखुन 45 टाइम रखुच ना तू भल अच्छी माँ पालंग पकुड़ा कौन टे जस्ट पिता पिता लगे पिता पिता टे लगुनि पालंग नहीं बाड़ी पालंग भल लगे कौन हाँ ये पिता लगुच पूरा बाड़ी जो छोट छोट हो हल्का पत्ता गुड़े करता भल आसन सांग मैंने पालंग पकुड़ी खाया आम पालंग पकुड़ी आ कोका कोला पिया किणी के आनी 130 टाँग ना 130 टाँग आ कोका कोला पिया नी पी सारूँ आती अच्छे मोर दरकार बेस टे पितरा पितरा लगे यारी पुआ आसला सान पुआ किए यारी सान पुआ कौन कहला आंटी मोबाइल लगे कि कौन करी मम्मी पाखु फोन कला जाइला ना बाहर कौन पचारा गला कहला कौटी गोली अच्छी थंडा गोली आ सर्दी गोली ज्वर गोली कहला आंटी थैंक यू वेलकम बेटा पड़ा कहनी मैं तो दादी का क्या होता अपन दीदी रखता ना मतलब नहीं दादी दादी बूढ़ी दादी बूढ़ी दादी दादी अम्मा हाँ दादी खाई दे आ खाई मैं खाईला मोर एटा खाई जाई बरा चित्त प्रबल सांग बापा मैंने दे दे खुद खाने मेरा जा हो पड़ा आसली जाई बरा खाना दीटा आनी मु गोटे खाई खाई बस पाठ पढ़ एवढी पी दिए ढुके 3 दिन स्कूल जावार ना यहाँ फेर स्कूल छुट्टी पाठ पढ़िया ना ना बेकार बड़ झीटा भल पढ़ा हो पाठ हो पुअटा जहाँ पढ़ते पढ़ु ठाकुर भल रुहतु से तार खाई स्कूल पढ़ाऊ पुआ लेट कर बाहाना कर बड़ जो तार सका रेडी हो पड़ा स्कूल आस खाद ट्यूशन पड़ा अब जी आम तो स्कूल ना कहला ज्वर पुरेला आहरी से पाठ पढ़ो कौन सका कही ना स्कूल जी मामा छुट्टी देदेला मु तो खाली कहूली सका डाकी झील तो पचारू तो बापा को तू मना कलु स्कूल जीविनी बोली डाकिने तो डाकिला मना कला जमी मोर लेट कर मोर रोसे करने ना मुझे डाकिनी आ सबुदिन पुणी कर दौर ना नहीं पुणी छाड़ी आसुचे किए ते
ଆଉ କ'ଣ ମୋତେ କ'ଣ ଏତେ ବାଧୁଛି ନା ଏଇ ସାଙ୍ଗେ ମୋତେ କଷ୍ଟ କରିବାକୁ ପଡ଼ିବ ତାପରେ ତୁ ଯେତେବେଳେ ମୋ ପାଇଁ କଷ୍ଟ କରିବୁ କ'ଣ କିଏ ଜାଣେ ତାର କିଏ ଜାଣେ କରିବ ନା ମୋ ପାଇଁ ମୁଁ ତ କାହିଁ ଲାଗୁନି ମୁହଁରେ ମୁତି ଦେବ ଖାଇଲେ ପାଠ ପଢ଼ ବସିକି ଦେଖ କେମିତି ଖାଉଛି ଦେଖ ପାଠ ପଢ଼ିବା ନା ନାହିଁ ଖାଲି ଏଟା ଆଣିଦିଅ ଏଟା ଆଣିଦିଅ ତା ଛିଲକା ବାହାର କରିଦେଇ ଖାଲି ଆଳୁଟା ବାହାର କରିଦେବି ଦେଖୁନ କି ଖାଇବା ଦେଖ ପିଜା ପିଜି 3 ମାସରେ 8,000 ଦିନକୁ କେତେ ପଡ଼ିଛନ୍ତି ନା 9,000 ଟଙ୍କା ଆଉ କ'ଣ ଟଙ୍କାଟେ ନା 2 ଟଙ୍କା 9,000 ଟଙ୍କା 200-400 ଟଙ୍କା କମ୍ ଆଉ କ'ଣ 9,000 ଟଙ୍କା कम से कम एग्जाम तो दे दे ଇଏ 18,000 ଘର ଭଡ଼ା 9,000 ହେଇଯିବନି ଜାନୁଆରୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରିଥିଲେ ପଇସା ନିଅନ୍ତାନି ଭଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଥିରେ କ'ଣ ହେଇଥାନ୍ତା ଖାଲି ତେଲୁଗୁ ଗୁଡ଼ା ସବୁ ପଢ଼ିଥାନ୍ତା ଅଲ୍ ସବଜେକ୍ଟ ତେଲୁଗୁ କେବଳ ଗୋଟିଏ ଇଂଲିଶ ରହିଥାନ୍ତା ଗୋଟିଏ ସଇଲା ଯେମିତି ଆମେ ନର୍ମାଲ ଓଡ଼ିଆ ସ୍କୁଲରେ ପଢ଼ୁଛେ ସବୁ ସବଜେକ୍ଟ ଓଡ଼ିଆରେ ଗୋଟିଏ ଇଂଲିଶ ରହୁଥିଲା ଆଙ୍କର ସେଇଆ ରହିଥାନ୍ତା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଉ ପଢ଼େଇଲେନି ଏଇଠୁ ପ୍ରାଇଭେଟ୍ ସ୍କୁଲ ଯାଉଛି ନା କେତେ ଦିନ ଯାଉଛି ସ୍କୁଲରେ ମାସ କ'ଣ ସବୁଦିନ ଯାଉନି କି ଆଉ ତା ଝାଡ଼ା ହେଉଥିଲା ଆଉ କ'ଣ ଯାଇଥାନ୍ତା ନା କ'ଣ मानती होती है ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଠି ପଢ଼େଇ ତାକୁ କ'ଣ କରିଥାନ୍ତା କିଛି ଜାଣିବା ସବୁ ତେଲୁଗୁ ହେଇଯାଇଥାନ୍ତା ଲାଷ୍ଟକୁ आधा पर बनी खानी करा सरकारी जॉब ହଁ ଢୁଣ୍ଡିଥାନ୍ତା ସରକାରୀ ଜବ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ହଁ ନା ନା ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ କ'ଣ ତମେ ନା ନାଇଁ ପାଠ ପଢ଼ିବାରେ ହଁ 40-50 ଟଙ୍କା ଦରମା ହଁ ଯେଉଁ ସ୍କୁଲ ଦେଖିବୁ ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି ମାନେ ପରମାନେଣ୍ଟ ହେଇନି ତ ହଁ। ସେଇ ସ୍କୁଲରେ ମାଷ୍ଟର ଭଲ ପଢ଼ଉଛି ସେମିତି ପଢ଼ଉଛନ୍ତି ଶିକ୍ଷା ଭଲ ପଢ଼େଇଲା ଆମ ସ୍କୁଲ ଟିକେ ରେକର୍ଡ ହେବ ଗ୍ରାଣ୍ଟ ପାଇବ ଆଉ ଯେଉଁଠି ଗଭର୍ଣ୍ଣମେଣ୍ଟ ପାଇଯାଇଥିବ 40 ଦେଖୁନ ମଝିରେ ଆସିକି କିନ୍ତୁ କରୁଥିଲେ ଆମକୁ 50 ଟଙ୍କା ପୋଷଉନି ଗୋଟେ ମାଇକିନା କହୁଥିଲେ ଆମକୁ ପୋଷଉନି ଆମେ ସଞ୍ଚୟ କରିବୁ କ'ଣ ଦେଖିଲା ତାଙ୍କ ଛୁଆ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ ହଁ ତାଙ୍କ ଛୁଆକୁ ନେଇକି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇବେ ତାକୁ 50,000 ଟଙ୍କା ଚାଲି ଦେଉଛନ୍ତି ତାଙ୍କୁ ଇଏ ବା ଦରକାର ତାଙ୍କୁ ୟୁପି ସରକାର ଦରକାର ଇଏରେ କିଛି କହିବନି ଠିକ୍ ଅଛି ବଢ଼େଇ ଦେବ ୟୁଟ୍ ନେଇ ଫୋକାଡ଼ି ଦେବ 50 କିଲୋମିଟର ଦୂରରେ ଯା ସେଇଆଡ଼େ ରହିବୁ ଘର ମଧ୍ୟ ଦେଖିପାରିବୁନି ଆଉ ଓଡ଼ିଶାରେ ଯେଉଁ ସିଏମ୍ କାମକୁ ନୁହେଁ ନା ନବୀନ ଥିଲା କାମ କରିପାରୁଛି ନା ଏବେ ମୋହନ ମାଝୀ କେହି ନୁହଁ ସିଏ ସବୁ ଅଲ୍ ଇଣ୍ଡିଆର ନମ୍ବର 1 ସିଏମ୍ ହେଉଛି କି ଗୁଣ୍ଡାରା ଟୋଟାଲ ବନ୍ଦ କରିଦେଇଛି ଆଉ ଏଠି ଦେଖୁନ ଝିଅଙ୍କୁ ନେଇ ଯାଉଛନ୍ତି ସବୁ ଝିଅ ଆଉ ଗୋଟେ ନିରାପଦ ଏଠି ଡେଞ୍ଜର ରେବନ୍ତ ରେଡ୍ଡି କହିଲା ମୁଁ ଏଟା କରିଦେବି ସେଟା କରିଦେବି କିଛି ନାହିଁ ହଁ 2 ବର୍ଷ ହେଇଗଲା ତଥାପି ଏଠି ତ ମାନେ ସ୍ୱାଧୀନରେ ଝିଅ ଛୁଆ ବୁଲୁଛନ୍ତି ଓଡ଼ିଶାର ସନ୍ଧ୍ୟା ପରେ ଆଉ ବାହାରି ପାରିବେନି କିଏ ଫଲୋ କଲାଣି ତ କ'ଣ କଲାଣି ବେଶୀ ଗୁଣ୍ଡା ହଜିଆ କଟକ ଭୁବନେଶ୍ୱର ହଁ ଆଉ ଚଣ୍ଡିଖୋଲଟା ଭାରି ଡେଞ୍ଜର ବର୍ତ୍ତମାନ ଆଉ ସରକାର ମୋହନ ମାଝୀ କରିବେ କି ନବୀନ ଦେଲା 24 ବର୍ଷ କିଛି କଲାନି କରିବ କ'ଣ ତାକୁ ତ ଓଡ଼ିଆ ଠିକ ଆସିଲା ମନ୍ତ୍ରୀମାନେ ରାଜ ଚଲେଇଲେ ତା ମନ୍ତ୍ରୀର ଚେଲା ଚାମୁଣ୍ଡା ଯିଏ ଗୁଣ୍ଡା କରିଦେଲେ ହଁ ହଉ ସାଙ୍ଗମାନେ ଭାଇ ଗୁଡ୍ ନାଇଟ୍